ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, ଆପଣମାନେ ସବୁ ବର୍ଷା ପାଗରେ କ'ଣ କରୁଛନ୍ତି? ମାନେ ବରା ପକୁଡ଼ି ଛାଣିକି ଖାଉଛନ୍ତି ନା? ଭଉଣୀମାନେ ତ ସବୁ ରୋଷେଇବାସରେ ବ୍ୟସ୍ତ ଥିବେ, ଭାଇମାନେ ସବୁ କ'ଣ କରୁଛନ୍ତି? କିଏ ଅଫିସ୍ ଯାଇଥିବ, କାହାର ଛୁଟି ଥିବ ଆଜି, ଆଉ କିଏ ରେନି ଡେ ପାଇଁ ଛୁଟିରେ ଘରେ ଥିବ। ବାବୁଙ୍କର ଆମର ପୁରା ଆଜି ରେନି ଡେରେ ପୁରା ଅଫ୍, କୁଆଡ଼େ ଯିବାର ନାହିଁ। ତ ତାଙ୍କୁ ମୁଁ କିଛି ଘର କାମରେ ଲଗେଇ ଦେଇଛି। ଚାଲନ୍ତୁ ଦେଖିବା ବାବୁ ଆମର କ'ଣ କରୁଛନ୍ତି ଆଉ ଏତେ ଏକ୍ସାଇଟେଡ୍ ହେଇକି କ'ଣ କରୁଛନ୍ତି, ଚାଲନ୍ତୁ ବୁଝିବା। ବାବା, ଏ କିସ କରୁଛ କି? ଇଏ ବାବରେ, କିସ କରୁଛ? ସବୁ ଝଡ଼ାଝଡ଼ି। ଆଉ ଟିକେ ରୁହ, ଟିକେ ରୁହ, ଆଉ ରଖୁନ ଟିକେ, ଆଉ ରଖ ଟିକେ, ରଖ ରଖ ରଖ। କୁହ କୁହ କୁହ, ଏତେ ଏକ୍ସାଇଟେଡ୍ କି କ'ଣ ପାଇଁ ସବୁ ବର୍ଷା ପାଗରେ ଆଉ ରେଷ୍ଟ ନ କହିକି, ହାରମୋନିୟମ ନ ବଜେଇକି, ଗୀତ ନ ବଜେଇକି, ଭଜନ କୀର୍ତ୍ତନ ନ କରିକି ଏସବୁ କ'ଣ ଚାଲିଛି? କ'ଣ ପାଇଁ ଏତେ ଏକ୍ସାଇଟେଡ୍, କ'ଣ ପାଇଁ? କ'ଣ ସସ୍ପେନ୍ସ ଅଛି। ଆଗକୁ ଜଣେ ଆମ ଘରକୁ ଆସିବେ, ତା ସସ୍ପେନ୍ସ ଅଛି, ପରେ ଜଣା ପଡ଼ିବ। ସେଥିପାଇଁ ସଫାସୁତୁରା ସବୁ, ସଫା ଘର ସବୁ ସଫାସୁତୁରା ହଉଛି। ତ ଆଜି ତମର କିଛି କାମ ନାହିଁ ବୋଧେ? ନା ନାଇଁ, ମୋର ଆଜି କିଛି କାମ ନାହିଁ। ଇଏ ଭଗବାନ! ଆଉ ଟିକେ ରୁହ, ଆଉ ଟିକେ ରୁହ, ଘର ସାଙ୍ଗମାନଙ୍କୁ ମୁଁ ଦି ପଦ କହିଦେ। ଆଉ ଟିକେ ରଖିଲା ବାବା, ଘଡ଼ ଘଡ଼ ଶୁଭୁଛି। ଆଉ ତ ଆଉ ବର୍ଷା ପାଗରେ ବାବୁ ଆମର ପୁରା ସକାଳୁ ଟିଫିନ କରିକି ପୁରା ଲାଗିଛନ୍ତି, ପୁରା ଏତେ କାମ। ଇଏ ବାପା ମା, ସୋଫା ଏତିକ ଦେଖନ୍ତୁ, ପୁରା କ୍ଲିନ୍ ହେଇସାରିଲାଣି, ପୁରା ଲାଗିଲେଣି, ବହୁତ ଟାଇମ୍ ହେଲା ଲାଗିଲେଣି। ଆଉ ଭାବିଲେ କିଛି କାମ ନାହିଁ ନା ତାଙ୍କର ଆଜି, ଏସବୁ କାମ ତ ମୋ ଦ୍ୱାରା ହବନି, ସେଥିପାଇଁ ବାବୁଙ୍କୁ ଲଗେଇ ଦେଇଛି କାମରେ। ଆଉ ଏମିତିକା ସ୍ୱାମୀ ଗୋଟେ ସ୍ତ୍ରୀର ଭାଗ୍ୟରେ ଥିଲେ। ବାବା, ମୁଁ ତ ତମକୁ ପାଇକି ଏତେ ଖୁସି ଅଛି, ଆଉ ତମେ ମତେ ପାଇକି କେତେ ଖୁସି ଅଛ ସାଙ୍ଗମାନଙ୍କୁ ଟିକେ ଜଣେଇଲ। ସାଙ୍ଗମାନଙ୍କୁ ଜମା ମିଛ କହିବନି, ହେଲା? କୁହ, ତମେ ମତେ ପାଇକି କେତେ ଖୁସି ଅଛ କୁହ। ବହୁତ ବହୁତ ଖୁସି। ବହୁତ ମାନେ ସେ ବହୁତ ଟା ହାତରେ କହୁଛ? ବହୁତ। ଇଏ ବାବା, ପୁରା ଆକାଶରୁ ବଡ, ଆଉ ସେ ଆଉ କଣ ସମୁଦ୍ରର କଣ କହନ୍ତି ବା? ପାଣି ଠାରୁ ବି ଅଧିକ। ଇସ୍ ବାବାରେ! ଆଚ୍ଛା ହଉ, ତ କାମ ଚାଲନ୍ତୁ, ଆଜିର ପୁରା ଏସବୁ କାମ ସାରିଲା ପରେ ଯାଇକି ଯାହା କଥାବାର୍ତ୍ତା ହେବି ଆପଣମାନଙ୍କ ସହିତ। ଚାଲନ୍ତୁ।